Hello everyone, ଚାଲନ୍ତୁ 2024 ମସିହାର ସ୍ୱଚ୍ଛ ଭାରତ ମିଶନ ପାଇଁ କିଛି କୁଇଜ୍ ଜାଣିନେବା। ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? 2014 ମସିହା ଅକ୍ଟୋବର 2 ତାରିଖ। ସ୍ୱଚ୍ଛ ଭାରତ ଅଭିଯାନ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ଦିଲ୍ଲୀର ରାଜଘାଟ ଠାରୁ। ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କ'ଣ? ଚଷମା। ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍ କ'ଣ? एक कदम स्वच्छता की ओर। ସ୍ୱଚ୍ଛ ଭାରତ ଅଭିଯାନର ନୂଆ ନାମ କ'ଣ? ନିର୍ମଲ ଭାରତ ଅଭିଯାନ। ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର କେବେ ଉଦ୍ଘାଟନ କରାଯାଇଥିଲା? 2020 ମସିହା ଅଗଷ୍ଟ ମାସ 8 ତାରିଖ। କେଉଁ ଉତ୍ସବ ପାଳନ ଅବସରରେ ଭାରତ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଘୋଷଣା କରିଥିଲେ? ସ୍ୱାଧୀନତା ଦିବସ ପାଳନ ଅବସରରେ। 2023 ମସିହାର ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଟି? ମଧ୍ୟପ୍ରଦେଶର ଇନ୍ଦୋର ସହର। ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋକୁ କିଏ ରୂପରେଖ ଦେଇଥିଲେ? ଶ୍ରୀ ଅନନ୍ତ ଖାସବରଦାର। 2023 ମସିହାର ସ୍ୱଚ୍ଛ ଭାରତ ଅଭିଯାନର ଥିମ୍ କ'ଣ ଥିଲା? Garbage free India. ସ୍ୱଚ୍ଛତା ପାଇଁ ଭାରତରେ କେଉଁ ପୁରସ୍କାର ଦିଆଯାଏ? ନିର୍ମଲ ପୁରସ୍କାର ଦିଆଯାଏ। 2019 ମସିହାରେ ସ୍ୱଚ୍ଛ ଭାରତ ମିଶନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ପୁରସ୍କାର ଲାଭ କରିଛନ୍ତି? ଗ୍ଲୋବାଲ ଗୋଲ୍ କିପର ପୁରସ୍କାର। ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍କୁ କିଏ ଡିଜାଇନ୍ କରିଛନ୍ତି? ଭାଗ୍ୟଶ୍ରୀ ସେଠ। ସ୍ୱଚ୍ଛ ଭାରତ ଅଭିଯାନର ବ୍ରାଣ୍ଡ ଆମ୍ବାସାଡର କିଏ? ଅମିତାଭ ବଚ୍ଚନ। ସ୍ୱଚ୍ଛ ଭାରତ ମିଶନ ଟ୍ୱିଟର ପାଇଁ କେଉଁ ହ୍ୟାଶଟ୍ୟାଗ୍ ବ୍ୟବହାର କରାଯାଏ? #MyCleanIndia। Mahatma ଗାନ୍ଧୀଙ୍କ କେତେତମ ଜନ୍ମଦିବସ ଅବସରରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରାଯାଇଥିଲା? 145ତମ। ଏନ୍ବିଏର ପୂରା ନାମ କ'ଣ? ନିର୍ମଳ ଭାରତ ଅଭିଯାନ। 2024 ମସିହାର ସ୍ୱଚ୍ଛ ଭାରତ ଅଭିଯାନର ଥିମ୍ କ'ଣ? Water for piece. 2024 ମସିହାର ସ୍ୱଚ୍ଛ ଭାରତ ମିଶନର ଏନ୍ଥେମ୍ କ'ଣ? नया संकल्प है। नया संकल्प है ଗୀତଟିକୁ କିଏ ଗାଇଛନ୍ତି? କୈଳାସ ଖେର। ସ୍ୱଚ୍ଛତା ପଖୱାଡ଼ା କେଉଁ ମନ୍ତ୍ରାଳୟ ଦ୍ୱାରା ଆୟୋଜନ କରାଯାଉଛି? Ministry of Petroleum and Natural Gas।